Hello friends, Jay Jagannath. Welcome to my YouTube channel. ଆସନ୍ତୁ, ଆଜି ବନେଇବା ପୁରୀ ଆଉ ଆଳୁ କଷା। ତ ଆଳୁ କଷା ବନେଇବା ପାଇଁ ମୁଁ ଆଳୁକୁ ପ୍ରଥମେ ସିଝେଇକି କାଟିକି ନେଇଯାଇଛି ଗୋଟେ ପ୍ଲେଟ୍ରେ। ଗୋଟେ ମସଲା ପାଇଁ ପିଆଜ, ଟମାଟୋ, ଗୋଟା ମସଲା, ଲୁଣ, ହଳଦୀ ସବୁ ରଖିଛି। ଆଉ ଆମର ତାପରେ ବଟା ମସଲାରେ ବି ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ଆଡ଼୍ କରିପାରିବେ। କଡ଼େଇ ବସେଇକି କଡ଼େଇରେ ଜିରା, ତେଜପତ୍ର, କଞ୍ଚା ଲଙ୍କା ସବୁ ଆଡ଼୍ କରିଦେବେ, ଭୃସଙ୍ଗ ପତ୍ର। ସେ ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇବେ। ପିଆଜ ପକାଇ ସାରିବା ପରେ, ପିଆଜ ବି ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ସେଥିରେ ଟମାଟୋ ଆଡ଼୍ କରିବେ। ଟମାଟୋ ବି ସେମିତି, ଟମାଟୋକୁ ବି ଟିକେ କଷିବେ। ଟମାଟୋ ଯେତେବେଳେ ଟିକେ ସିଝି ଆସିବ, ସେଥିରେ ତାପରେ ମସଲା ଆଡ଼୍ କରିବେ, ବଟା ହେଇଥିବା ମସଲାକୁ। ସେ ବଟା ମସଲାକୁ ଦେଖନ୍ତୁ, ଏଠି ଟିକେ ବଟା ମସଲାକୁ କଷିବେ କିଛି ସମୟ, ମସଲାରୁ ପାଣି ଶୁଖିବା ପର୍ଯ୍ୟନ୍ତ। ସେ ଟିକେ ମସଲାରୁ ପାଣି ଶୁଖି ଆସିଲା ପରେ ସେଥିରେ ଆପଣ ଲୁଣ, ହଳଦୀ ଆଉ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା କି ମିଟ୍ ମସଲା, ଆପଣଙ୍କର ଯାହା ଇଚ୍ଛା, ଯେଉଁ ପ୍ରକାର ମସଲା ଆପଣ ଚାହିଁବେ ଆଡ଼୍ କରିପାରିବେ ସେଥିରେ। ମସଲା ସବୁ ଏଠି ଦେଖନ୍ତୁ, ମୁଁ ସବୁ ମସଲା ଏଠି ଆଡ଼୍ କରିଦେଇଛି, ଇଏ ଆଡ଼୍ କରିଦେଇଛି। ତ ମସଲା ପକାଇ ସାରିଲା ପରେ ସେ ମସଲାକୁ ବି ଆଉ ଟିକେ କଷିବେ। ସିଏ ବି ସେମିତି ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ମସଲାକୁ କଷିବେ। 2-3 ମିନିଟ୍ ପାଇଁ ମସଲାକୁ ସେମିତି ଛାଡ଼ିଦେବେ। ମସଲା ଦେଖିବେ ତ ଏମିତି ତେଲ ଛାଡ଼ି ଆସିଲା ଭଳି ଲାଗିବ, ଆପଣ ଜାଣିଯିବେ ଯେ ମସଲା ଆମର ହେଇଗଲାଣି ଏବେ। ତ ସେଥିରେ ମସଲା ହେଇଗଲା ପରେ ସେଥିରେ ଆଳୁ ପକାଇଦେବେ, ସିଝା ଆଳୁ। ସିଝା ଆଳୁ ପକାଇକି ବି ତାକୁ ସେମିତି ଟିକେ ଘାଣ୍ଟିବେ। ଦେଖନ୍ତୁ, ମୁଁ ଏଠି ମସଲାରେ ଆଳୁ ପକାଇ ତାକୁ ଘାଣ୍ଟି ଦେଇଛି। ତ ଆପଣ ଚାହିଁଲେ ଏମିତି ଶୁଖିଲା ରଖିବେ କି ତାକୁ ପାଣି ବି ଦେଇ। ତ ଏଠି ପୁରୀ ପାଇଁ ମୁଁ ଅଟା ଚକଟିକି ପୁରୀ ବେଲି ନେଇଛି। ଆପଣ ବି ବେଲି ନେବେ। ତାପରେ ତେଲ କଡ଼େଇ ବସେଇକି ସେଥିରେ ପୁରୀ ଗୋଟି ଗୋଟି କରି ଏବେ ମୁଁ ଛାଣିବି। ଦେଖନ୍ତୁ, ମୋର ଏଠି ପୁରୀ ପୁରା ଫୁଲିକି ପୁରା ରେଡ଼ି ହେଇଗଲା। ସେମିତି କରି ମୁଁ ମୋର ସବୁ ଯାହା ବି ବେଲିଥିଲି, ସବୁ ପୁରୀକୁ ବି ଏବେ ଛାଣିଦେବି ଗୋଟି ଗୋଟି କରି। ତେଲ କଡ଼େଇ ଆକ୍ଚୁଆଲି ଆଗରୁ ଥିଲା, ତ ସେଥିରେ ମୁଁ ତେଲ ଏକାଥରେ ପୁରୀ ଛାଣି ଦେଇଛି। ତ ପୁରୀ ଏଠି ହେଇଗଲା ପରେ ଆମର ରେଡ଼ି ହେଇଗଲା ପୁରୀ ଆଉ ଆଳୁ କଷାକୁ ଆପଣ ଜଳଖିଆରେ ବି ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।